ଅପରାଜିତା ଏବେ ସେହି କଥା କହି ନିଜ ଆଖିର ଲୁହ ରୋକି ପାରୁନାହାନ୍ତି। ମୃତ୍ୟୁ ପୂର୍ବରୁ ଯେଉଁ କଥା ଅପରାଜିତାଙ୍କ କାନରେ କହି ଯାଇଥିଲେ ଉତ୍ତମ ମହାନ୍ତି, ଏବେ ଅପରାଜିତା ସେହି କଥା କହି ଭୋ ଭୋ ହୋଇ କାନ୍ଦୁଛନ୍ତି। ହଁ ଆଜ୍ଞା, ମୃତ୍ୟୁ ପୂର୍ବରୁ ଶେଷ କଥା ଉତ୍ତମ ମହାନ୍ତି ଅପରାଜିତାଙ୍କୁ କହି ଯାଇଥିଲେ, ଯାହା ଶୁଣିଲେ ଆପଣଙ୍କ ଛାତି ଧରିଯିବ। ଆଉ ଏ କଥା ଶୁଣିବା ପରେ ଆପଣ ବି ଭାବିବେ ଯେ କେଉଁ ସ୍ତ୍ରୀ ଯେ ଏମିତି ଅବସ୍ଥାରେ ଧୈର୍ଯ୍ୟ ଧରିପାରିବେ। ହଁ ଆଜ୍ଞା, ଉତ୍ତମ ମହାନ୍ତି ଅପରାଜିତାଙ୍କୁ ନିଜ ଜୀବନଠାରୁ ବି ଅଧିକ ଭଲ ପାଆନ୍ତି, ଆଉ ଅପରାଜିତା ମଧ୍ୟ ଉତ୍ତମ ମହାନ୍ତିଙ୍କୁ ବେଶ ଅଧିକ ଭଲ ପାଇବା ଦିଅନ୍ତି। ତେବେ ମୃତ୍ୟୁ ପୂର୍ବରୁ ଅପରାଜିତା ଉତ୍ତମ ମହାନ୍ତିଙ୍କୁ ଯେଉଁ କଥା କହିଥିଲେ, ତାହା ଶୁଣିବା ପରେ ଅପରାଜିତା ସବୁବେଳେ ଭଗବାନଙ୍କୁ ଡାକୁଥିଲେ। ହେଲେ ଅପରାଜିତାଙ୍କ ସବୁ ପ୍ରାର୍ଥନା ପରେ ବି ଶେଷରେ ଆଖି ବୁଜି ଦେଇଛନ୍ତି ଉତ୍ତମ ମହାନ୍ତି। ଆଉ ଏବେ ଅପରାଜିତା କାନ୍ଦି କାନ୍ଦି ସେହି କଥା କହୁଛନ୍ତି। ହଁ ଦର୍ଶକ ବନ୍ଧୁ, ଉତ୍ତମ ମହାନ୍ତିଙ୍କ ମୃତ୍ୟୁ ପରେ ଭୁବନେଶ୍ୱରରେ ପହଞ୍ଚିଲେ ଅପରାଜିତା ମହାନ୍ତି। ବିମାନ ବନ୍ଦରରୁ ସିଧା ଜଗନ୍ନାଥ ବିହାର ସ୍ଥିତ ବାସଭବନକୁ ଯାଇଛନ୍ତି ଅପରାଜିତା। ସ୍ୱାମୀଙ୍କୁ ହରାଇ ମେଦାନ୍ତ ହସ୍ପିଟାଲରୁ ଫେରିଲେ ଅପରାଜିତା। ଛାତିରେ କୋହ ଓ ଆଖିରେ ସମୁଦ୍ର ଭଳି ଲୁହକୁ ଚାପି ଧରି ଫେରିଛନ୍ତି ଅପରାଜିତା। ଲିଭର ସିରୋସିସ୍ ରୋଗରେ ପୀଡ଼ିତ ହୋଇ ଗୁରିଗାଁର ମେଦାନ୍ତ ହସ୍ପିଟାଲରେ ଚିକିତ୍ସିତ ଅବସ୍ଥାରେ ତାଙ୍କର ପରଲୋକ ହୋଇଛି। ତାଙ୍କୁ 67 ବର୍ଷ ବୟସ ହୋଇଥିଲା। ଉତ୍ତମ ମହାନ୍ତିଙ୍କ ବିୟୋଗରେ ଓଲିଉଡ୍ ତଥା ସାରା ଓଡ଼ିଶାରେ ଶୋକର ଛାୟା ଖେଳିଯାଇଛି। ଆଉ ଲୋକେ କହୁଛନ୍ତି, ମୃତ୍ୟୁ ପୂର୍ବରୁ ଅପରାଜିତାଙ୍କୁ ଉତ୍ତମ ମହାନ୍ତି କହିଯାଇଥିବେ ନିଜର ଯତ୍ନ ନେବାକୁ, କାରଣ ଉତ୍ତମ ମହାନ୍ତି ଅପରାଜିତାଙ୍କୁ ନିଜ ଜୀବନଠୁ ବି ଅଧିକ ଭଲ ପାଆନ୍ତି। ଆଉ ଏଇ କଥା କହି ଏବେ କାନ୍ଦୁଥିବେ ଅପରାଜିତା। ବ୍ୟୁରୋ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।